ଫାଷ୍ଟ ମୁଁ ଜିନିଷ ବି ଭଡ଼ାରେ ଆଣିଥିଲି, ତାପରେ ନିଜେ କରିଛି। କେବେଠୁ ଖୋଲୁଛନ୍ତି? ଗଣେଶ ପୂଜା। ଆଜ୍ଞା, ତିନି ବର୍ଷ ହେଲା। ଦୋକାନ ଉପରେ ଦୋକାନ ଫାଷ୍ଟ ମୁଁ ଖୋଲିଥିଲି ଗଣେଶ ପୂଜା ଦିନ। ଏଇନା ଛଅଟା ଦୋକାନ ହେଇଗଲା। ମୁଁ ହୋଲସେଲ୍ ବି କରୁଛି ଏବେ ରେଗୁଲାର। ମୋର ଆଗେ 20-22 କିଲୋ ବିକ୍ରି, ଏବେ 10 କିଲୋ ବିକ୍ରି ହେଉଛି। ଟାଇମିଂ କେତେ ଦୋକାନର? 4:00। ଆଜି ଲେଟ୍ ହୋଇଛି ଟିକେ, 4:00 ରାତି 10। ରାତି 10 ଏଇଟା ବଡ଼ି, କେଉଁଝର ବଡ଼ି। କୋଉଟ କର? କେଉଁଝର ବଡ଼ି, ଫୁଲ ବଡ଼ି। ପ୍ରାଇସ୍ କେତେ ରହୁଛି? 30 ଟଙ୍କାର 80 ଟଙ୍କା ହେଇଗଲା। ଲୁଣ, ଜିରା, ଧନିଆ, ଚାଟ ମସଲା, ମ୍ୟାଗି ମସଲା, ଧନିଆ ପତ୍ର, ବଟର, ଲେମ୍ବୁ। ଗୋଟେ ରାଗ, ଗୋଟେ ବିନା ରାଗ। ଆଜ୍ଞା, ଗୋଟେ ଚାମଚ ଖାଲି ଲଙ୍କା ଦେବି ନା ସବୁ ଦେବି ତ ଲାଗ।
ଏଟା ଜିରା ଗୁଣ ଧନିଆ ଜିରା ମିକ୍ସ ଧନିଆ ଜିରା ଭାଜି କରି ଗୁଣ କର ଆଜ୍ଞା ଏଇଟା ଚାର ମସଲା ସାର୍ ଆପଣ ଏଠି ରେଗୁଲାର ଅଛନ୍ତି ହଁ ରେଗୁଲାର ଆସେ ମଝିରେ ମଝିରେ ମଙ୍ଗଳବାର ମଙ୍ଗଳବାର ଆସେ ଆଉ ଟେଷ୍ଟ କେମିତି ଲାଗିଲା ଟେଷ୍ଟ ତ ଭଲ ଲାଗେ ପିଠାଟା ଭଲ ଲାଗେ ଆଉ ତା'ର ମୁଖା ପକ୍କନଟା ଖାଇନେ ଦେହ ପାଇଁ ଭଲ ଆପଣ କେବେଠୁ ଆସୁଛନ୍ତି ନା ହେଇଗଲାନି ବର୍ଷେ ଉପରକୁ ହେଲାନି ରଥ ଗଲା ବର୍ଷ ପାଖରୁ ଚାଲିଛି ମେଳାଫେଳାରେ ବି ବସୁଛି ଆପଣଙ୍କ ନାମଟା ବାବୁପୁର ଆଉ ଏଠିକାର ଲୋକେସନଟା ଟିକେ କୁହନ୍ତୁ ଏଇଟା ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର ବ୍ୟାକ୍ ସାଇଡ଼୍ ଦୁର୍ଗା ହୋଟେଲ୍